ଦିନ ନେହୁରୁଙ୍କ ଫୁଲମାଳ ପୁଥିଙ୍କ ପାଇଁ ପାଲଟିଗଲା ଅଫିସାପ। ସାରା ଜୀବନ ଯନ୍ତ୍ରଣା ଜର୍ଜରିତରେ ବଞ୍ଚିଥିଲେ। ଜୀବନ ସାରା ବହିଷ୍କାର ଯନ୍ତ୍ରଣା ସହି ସହି ଶେଷରେ ଆଜି ତାଙ୍କର ଜୀବନ ଚାଲିଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହୁରୁଙ୍କ ଆଦିବାସୀ ପତ୍ନୀ କୁହାଯାଉଥିବା ବୁଧୁନି ମଞ୍ଜିନିଆଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। 1969ରେ ଏକ ଡ୍ୟାମ୍ ଉଦ୍ଘାଟନ ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହୁରୁ ବୁଧୁନିଙ୍କୁ ସମ୍ମାନ ରୂପେ ଫୁଲମାଳ ପିନ୍ଧାଇ ଦେଇଥିଲେ। ଏହାପରେ ବୁଧୁନିଙ୍କୁ ବିରୋଧ କରାଗଲା ଓ ସମ୍ପ୍ରଦାୟରୁ ବାସନ୍ଦ କରାଗଲା। ସେତେବେଳେ ତାଙ୍କୁ ମାତ୍ର 16 ବର୍ଷ ହୋଇଥିଲା। ବୁଧୁନି ସାନ୍ତାଳ ଜନଜାତିର ମହିଳା। ସେତେବେଳେ କୁହାଗଲା ଯେ ନିଜ ସମୁଦାୟ ବାହାରେ ତାଙ୍କର ବିବାହ ହୋଇଛି ଓ ଏଥିପାଇଁ ବହିଷ୍କାର କରାଯାଉଛି। ଏପରି ଭାବେ ଝାଡ଼ଖଣ୍ଡର ପାଞ୍ଚେତ ଡ୍ୟାମ୍ ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ ନେହୁରୁଙ୍କ ଦ୍ୱାରା ପିନ୍ଧା ଯାଇଥିବା ଫୁଲମାଳ ବୁଧୁନିଙ୍କ ପାଇଁ ଅଫିସ ପାଲଟିଗଲା। ଉଲ୍ଲେଖଯୋଗ୍ୟ ଯେ ସାନ୍ତାଳ ଆଦିବାସୀ ସମୁଦାୟର ଯଦି କୌଣସି ପୁରୁଷ ମହିଳାଙ୍କୁ ଫୁଲମାଳ ପିନ୍ଧାଏ ତେବେ ତାହା ବିବାହ ବୋଲି ଧରାଯାଏ। ଯଦି କିଏ ନିଜ ସମୁଦାୟ ବାହାରେ ବିବାହ କରେ ତେବେ ତାକୁ ବାସନ୍ଦ କରାଯାଏ। ବୁଧୁନିଙ୍କ ଗାଁର ପ୍ରବେଶ ଉପରେ କଟକଣା ଲାଗିଲା। ସେହି ଗାଁ ବାହାରେ ଏକ ଭଙ୍ଗା କୁଡ଼ିଆରେ ନିଜ ଝିଅ ରତ୍ନାଙ୍କ ସହ ରହୁଥିଲେ। ସାରା ଜୀବନ ବହିଷ୍କାର ଯନ୍ତ୍ରଣା ସହିଥିବା ବୁଧୁନିଙ୍କ ସ୍ମାରକୀ ନିର୍ମାଣ ପାଇଁ ଏବେ ଦାବି ହୋଇଛି। ଲୋକେ ବୁଧୁନିଙ୍କୁ ପଣ୍ଡିତ ନେହୁରୁଙ୍କ ପତ୍ନୀ ବୋଲି କହିବା ସହ ତାଙ୍କର ପ୍ରତିମୂର୍ତ୍ତି ପାର୍ଶ୍ୱରେ ଏକ ନୂଆ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ବୁଧୁନିଙ୍କ ଝିଅକୁ ବି 60 ବର୍ଷ ହୋଇଗଲାଣି, ତେଣୁ ତାଙ୍କୁ ପେନ୍ସନ୍ ଦିଆଯିବା ଦରକାର ବୋଲି ଲୋକେ ଦାବି କରୁଛନ୍ତି। ଅନ୍ୟପଟେ ପ୍ରଶାସନର କହିବା ଅନୁସାରେ ସ୍ମାରକ ଉପରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। 1952ରେ ଡ୍ୟାମ୍ ନିର୍ମାଣ ଆରମ୍ଭ ସହ ବୁଧୁନିଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଗଲା। ତାଙ୍କର ସବୁ ଭୂମି ଡ୍ୟାମ୍ରେ ବୁଡ଼ିଗଲା। ତାଙ୍କ ପରିବାର ଡ୍ୟାମ୍ ନିର୍ମାଣରେ ଶ୍ରମିକ ଭାବରେ କାମ କରିଥିଲେ। ଏହି ପ୍ରୋଜେକ୍ଟ ପାଇଁ ସେ ପ୍ରଥମ ଅନୁବନ୍ଧିକ ଶ୍ରମିକ ଥିଲେ। 1969 ଡିସେମ୍ବର 5ରେ ଡ୍ୟାମ୍ ଉଦ୍ଘାଟନ ବେଳେ ପଣ୍ଡିତ ନେହୁରୁଙ୍କ ଦ୍ୱାରା ଫୁଲମାଳ ପିନ୍ଧାଯିବା ତାଙ୍କୁ ଜୀବନ ସାରା ଯନ୍ତ୍ରଣା ଦେଲା। 1962ରେ ବୁଧୁନିଙ୍କ ସହ ଅନ୍ୟ ଅନୁବନ୍ଧିକ ଶ୍ରମିକଙ୍କ ସହ ଚୁକ୍ତି ଶେଷ ହୋଇଥିଲା। ଏହାପରେ ସେ ପଶ୍ଚିମବଙ୍ଗର ପୁରୀଲିଆ ଚାଲିଯାଇଥିଲେ ଓ ଦିନ ମଜୁରିଆ ଭାବେ କାମ କରିବା ଆରମ୍ଭ କରିଥିଲେ। ସେଠାରେ ସେ ସୁଧୀର ଦତ୍ତାଙ୍କୁ ବିବାହ କରିଥିଲେ। 1985ରେ ପ୍ରଧାନମନ୍ତ୍ରୀ ଭାବେ ରାଜୀବ ଗାନ୍ଧୀଙ୍କ ଆସେନସୋଲ ଗସ୍ତ ବେଳେ ବୁଧୁନି ନିଜ ଯନ୍ତ୍ରଣା ଜଣାଇଥିଲେ। ଏହାପରେ ତାଙ୍କୁ DBCରେ ଚାକିରି ମିଳିଥିଲା। 2005ରେ ବୁଧୁନି ଚାକିରିରୁ ଅବସର ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। Twinkle lights me pyar karne wala wala jhukega nahi sala jhukega nahi sala jhukega nahi sala apan mane khushi ta khushi ta khushi ta apan mane khushi ta ଖୁସି ତ ଖୁସି ତ।